ପିଙ୍କ ବଲ୍ରେ ଭାରତକୁ ଘାଣ୍ଟିଲେ ମିଚେଲ୍ ଷ୍ଟାର୍କ। ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ତଥା ପିଙ୍କ ବଲ୍ ଟେଷ୍ଟରେ କମାଲ କରିଛନ୍ତି ଅଷ୍ଟ୍ରେଲିଆର ଅଭିଜ୍ଞ ବାମହାତି ଦ୍ରୁତ ବୋଲର ମିଚେଲ୍ ଷ୍ଟାର୍କ। ତେବେ ଦିବାରାତ୍ର ଟେଷ୍ଟରେ ଏଯାଏଁ ଦମଦାର ପ୍ରଦର୍ଶନ କରିଥିବା ଷ୍ଟାର୍କ ଆଜି ଆଡିଲେଡ୍ରେ ଭାରତୀୟ ବ୍ୟାଟରକୁ ଘାଣ୍ଟିଛନ୍ତି। ସେ ନିଜ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ ସହ 48 ରନ୍ରେ ନେଇଛନ୍ତି 6 ୱିକେଟ। ତାଙ୍କର ଘାତକ ବୋଲିଂ ଯୋଗୁଁ ଭାରତୀୟ ଟିମ୍ ପ୍ରଥମ ଇନିଂସରେ କେବଳ 180 ରନ୍ କରିବାକୁ ସକ୍ଷମ ହୋଇଛି। ଦଳ ପକ୍ଷରୁ ନୀତିଶ କୁମାର ରେଡ୍ଡି ସର୍ବାଧିକ 42 ରନ୍ ଇନିଂସ ଖେଳିଛନ୍ତି। ପଥ୍ ଟେଷ୍ଟର ଦ୍ୱିତୀୟ ଇନିଂସରେ ଶତକ ମାରିଥିବା ବିରାଟ ଏବଂ ଯଶସ୍ୱୀ ଜେସ୍ୱାଲ ଯଥାକ୍ରମେ 7 ଓ 0ରେ ଆଉଟ୍ ହୋଇଛନ୍ତି। ତେବେ ପ୍ରଥମ ଟେଷ୍ଟ ଖେଳୁନଥିବା ଅଧିନାୟକ ରୋହିତ ଶର୍ମା କମ୍ ବ୍ୟାକ୍ ମ୍ୟାଚ୍ରେ କେବଳ 3 ରନ୍ କରିବାକୁ ସକ୍ଷମ ହୋଇଛନ୍ତି। କହିବାକୁ ଗଲେ କେଏଲ୍ ରାହୁଲ 37, ଶୁଭମନ ଗିଲ୍ 31 ରନ୍ କରିଥିଲେ ସୁଦ୍ଧା ବଡ଼ ସ୍କୋର କରିବାକୁ ସକ୍ଷମ ହୋଇନାହାନ୍ତି। ତେବେ 100 ରନ୍ ପୂର୍ବରୁ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଯାଇଥିଲା ଭାରତୀୟ ଟିମ୍। ଶେଷରେ 180 ରନ୍ରେ ଅଲଆଉଟ୍ ହୋଇଯାଇଛି। 109ରେ ଭାରତ ଷଷ୍ଠ ୱିକେଟ୍ ହରାଇ ବସିଥିଲା। ଶେଷ ଭାଗରେ ନୀତିଶ କୁମାର କିଛି ବଡ଼ ସଟ୍ ଖେଳିବାରୁ ସ୍କୋର 180 ଛୁଇଁ ପାରିଥିଲା। ତେବେ ମିଚେଲ୍ଙ୍କ ଆଗରେ ଆଣ୍ଠେଇ ପଡ଼ିଲା ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।